ପ୍ରତିବର୍ଷ ପରି ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ମିଳିତ ଆନୁକୂଲ୍ୟରେ ବୌଦ୍ଧ ଜଳସେଚନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ପାଣି ପକ୍ଷ ପାଳନ କରାଯାଇଛି। ଏଥିରେ ପ୍ରଥମ ଦିନର ଉଦ୍ଘାଟନୀ ସମାରୋହରେ ସଭାପତି ଶ୍ରୀ ପୟଧର ମହାକୁଡ଼, ପାଣି ପଞ୍ଚାୟତ ଶୀର୍ଷ କମିଟି, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଜିଲ୍ଲାପାଳ ଏବଂ ପାଣି ପଞ୍ଚାୟତର କର୍ମକର୍ତ୍ତା ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରାଯିବା ପରେ ବୌଦ୍ଧ ଜିଲ୍ଲାପାଳ ପତାକା ଦେଖାଇ ଦୁଇଟି ପାଣି ପଞ୍ଚାୟତ ରଥର ଶୁଭାରମ୍ଭ କରିଥିଲେ। ଏହି ରଥରେ ପାଣି ପଞ୍ଚାୟତ ପରିଚାଳନା, ଆୟତ ପାଣି ପଞ୍ଚାୟତକାର କାର୍ଯ୍ୟକ୍ରମ, ପାଣି ପଞ୍ଚାୟତ ପରିଚାଳନାରେ ଚାଷୀର ଏକତା, ଚାଷୀର ବଳ, ଚାଷୀର ସଂଗ୍ରାମ ଜୀବିକାର ପ୍ରଚାର କରିବା।